Sorry, I'm on a move.
ପ୍ରବେଶ କରିଗଲ ଭଗବାନଙ୍କ ଶରଣ ଯଦି ଆସିଗଲ ନା ଧ୍ୟାନ ଦେନା ପତନର କାରଣ ହେଉଛି ବୁଦ୍ଧି ଲଗେଇବା କିଛି ଲୋକ ଭଗବାନଙ୍କ ଶରଣକୁ ଆସନ୍ତି ମାନନ୍ତି ବୁଝନ୍ତି ତାପରେ କିଛି ଦିନ ପରେ ବୁଦ୍ଧି ଲଗାନ୍ତି କାରଣ ସ୍ୱାଭାବିକ ହେଉଛି ଯେ ଭଗବାନ ବି ମଣିଷ ଭଳି କାର୍ଯ୍ୟ କରନ୍ତି ତ ପୁଣି ସମୟ ଭିତରେ କେବେ କହିବି କି କେବଳ ଏବେ ଅଲଗା ଲାଇନରେ ନେଇଯାଉଛି ଭାଇ ଯେ ଯଦି ଆମେ ଶରଣରେ ଆସିଲୁ ହରି ଶରଣରେ ଆସିଲୁ ଭଗବତ ଶରଣରେ ଆସିଲୁ ପ୍ରଭୁର ଚରଣରେ ଆସିଲୁ ସତ୍ସଙ୍ଗ ଶରଣରେ ଆସିଲୁ ତ ଭାଇ କିଛି ଦିନ ଆସିଲା ପରେ ଗୋଟେ ଭ୍ରମ ପୈଦା ହୁଏ ଯାହାକୁ କହନ୍ତି ମୁଁ ସବୁବେଳେ କହେ ଯଦି ସତ୍ସଙ୍ଗରେ ପ୍ରବେଶ କଲ ଯଦି ଭଗବାନଙ୍କର ଲୋକ ହେଇଗଲ ଯଦି ଭଗବାନଙ୍କ ଶରଣରେ ରହିଲ ତ ଜିତନା ବି ଯୋ ବି ଆସୁ ମନରେ କେବେ ବୁଦ୍ଧି ଲଗେଇବାର ନାହିଁ ଭାବିବ ଜରୁର କିଛି ରହସ୍ୟ ହିଁ ଅଛି ଭଗବାନଙ୍କର ଏହା ଇଚ୍ଛା ହିଁ ଅଛି ଆଉ ଏହା ଦୁନିଆ ପାଇଁ ଭଲ ହିଁ ଅଛି କାହିଁକିନା ଭାଇ ଆମେ ଯେମିତି ଚଳୁ ଭଗବାନ ମଧ୍ୟ ଅବତାର ନେଲେ ଠିକ ସେଇଭଳି ହିଁ ଚଳୁ କେମିତି ନା ଏକ ବାପା ତା ପୁଅକୁ କହିଲା ଛୋଟ ପିଲାକୁ କହିଲେ ବାବୁ ଦେଖେ ଆମର ଯୋଉ ଦିଟା ଘର ଛାଡ଼ି ଯୋଉ ବାବୁ ରହୁନାହାନ୍ତି କାର୍ରେ ଯାଆନ୍ତି ଆସନ୍ତି ହଁ ହଁ ଯୋଉ କାର୍ରେ ଯିବା ସେ କହିଲେ ବାବୁ ଦେଖିଛୁ ନା ହଁ ହଁ ନା ସିଏ ଜଣେ ବଡ ପ୍ରଫେସର ଜଣେ କହିଲେ କ'ଣ କହିଲେ ହଁ ଆମର ସହିତ ଦିଟା ଘର ଛାଡ଼ିକି ବଡ କାର୍ରେ ଆସୁନି ଦେଖିଛୁ ନା ସିଏ ଜଣେ ବଡ ପ୍ରଫେସର ତୁ ବି ପାଠ ପଢ଼ ବଡ ପ୍ରଫେସର ବନିବୁ ପିଲା କହିଲା ଆଚ୍ଛା ପ୍ରଫେସର ହଁ କହିଲେ ବହୁତ ବଡ ପ୍ରଫେସର ତ ଭାଇ କିଛି ଦିନ ଗଲା ପାଞ୍ଚ ସାତ ଦିନ ଆଠ ଦିନ ଗଲା ପିଲା ମଧ୍ୟ ଜାଣେ ଆମର ଦିଟା ଘର ଛାଡ଼ି ଯୋଉ ବାବୁ ଜଣେ ଅଛନ୍ତି ବଡ କାର ଅଛି ତ ସିଏ ଜଣେ ପ୍ରଫେସର ପିଲାଦିନେ ଏମିତି ଖେଳୁ ଖେଳୁ ପଳେଇଲା ସେଇ ପ୍ରଫେସରଙ୍କ ଘରୁ ପ୍ରଫେସର କ'ଣ କରିଛନ୍ତି ନା ଗୋଟେ ନର୍ସରୀ ପିଲାଙ୍କୁ ଏମିତି ମୁଭ୍ ପାଇଁ ଶିକ୍ଷା ଦେଉଛନ୍ତି କ୍ଲାସ୍ ନେଉଛନ୍ତି ଏ ଯୋଉ ନର୍ସରୀ ଛୋଟ ଛୋଟ ପିଲାମାନଙ୍କୁ ବସେଇ ମାଗଣା ଟିଉସନ୍ ଦେଉଛନ୍ତି ପ୍ରଫେସର ତାଙ୍କର ଇଚ୍ଛା ହୁଏ ଯେ ଠିକ୍ ଚାଲ ଗୋଟେ ନର୍ସରୀ କରିବା ଛୋଟ ଛୋଟ ପିଲାଙ୍କୁ ଶିକ୍ଷା ଦେବା ତ ଏ ପୁଅ ଯେତେବେଳେ ଯାଇ ପହଞ୍ଚିଛି ସେଠି ତ ଦେଖିଲେ ବହୁତ ପିଲା ବସୁଛନ୍ତି ପ୍ରଫେସର ତାଙ୍କୁ ପଢ଼ଉଛି ପ୍ରଫେସର କହୁଛନ୍ତି ପିଲାମାନେ ଶୁଣ ଏଇଟା କ'ଣ ନା ଏଇଟା ହଉଛି କୁହ କ ପିଲା କହିଲେ କ କହିଲେ ମ ମ କହିଲେ ଲ କ'ଣ ହେଲା କମଲ ବୁଝିଲେ ପିଲା କ ମ ଲ କମଲ ଆଚ୍ଛା ପିଲା ପଳେଇ ଆସିଲା ଘରକୁ ବାପା ଦେଖାହେଲା ସନ୍ଧ୍ୟାବେଳେ କହିଲେ ବାପା ବାପା ତମେ ଯୋଉ କହୁନଥିଲ ବଡ ପ୍ରଫେସର ତୁ ବି ପାଠ ପଢ଼ ବଡ ପ୍ରଫେସର ହବୁ କ'ଣ ବଡ ପ୍ରଫେସର ମୁଁ ଯାହା ପଢ଼ୁଛି ପିଲା ମୁଁ ଯାହା ପଢ଼ୁଛି ପ୍ରଫେସର ବା ସେଇ ପାଠ ପଢ଼ୁଛି କହିଲେ କ ମ ଲ ବୋଲେ କ'ଣ ନା ହଁ ସବୁ ପିଲାଙ୍କ ସାଙ୍ଗରେ ସିଏ ମଧ୍ୟ କହୁଛନ୍ତି କ ମ ଲ ତ ମୁଁ ବି କମଲ କ'ଣ ଜାଣିନି ମୁଁ ବି ଜାଣିଛି କମଲ ତେଣୁ ବଡ ପ୍ରଫେସର କ'ଣ ମାନେ ପ୍ରକୃତରେ ଜଣେ ପ୍ରଫେସର ସିଏ ନର୍ସରୀ ପିଲାଙ୍କୁ ଶିଖଉଥିଲା କମଲ ଅର୍ଥ ଅଲଗ ପିଲା ଭାବିଲା କ'ଣ ଯେ ପ୍ରଫେସର ସିଏ ମଧ୍ୟ କହୁଛି କମଲ ଓ ପ୍ରଫେସର କ'ଣ ଏମିତି ହେଇଗଲେ କହିବା ତାତ୍ପର୍ଯ୍ୟ ଭାଇ ଆମେ ସେୟା ଭଗବାନଙ୍କର କାର୍ଯ୍ୟକଳାପକୁ ଦେଖି ଭଗବାନ କେଉଁଠି କେଉଁଥିପାଇଁ କାହାକୁ ମାଇଲେ କାହାକୁ ଗାଳି ଦେଲେ କାହାକୁ କ'ଣ କହିଲେ କାହାକୁ ଇଙ୍ଗିତ କଲେ ଭଗବାନ କାହିଁକି ଫୁଲ ଲଗେଇଲେ ଭଗବାନ କାହିଁକି ସିଂହାସନ ବସିଲେ ଭଗବାନ କାହିଁକି ଭୋଗ ଖାଇଲେ ଭଗବାନ କାହିଁକି ପୂଜା ଆଳତି ହେଲା ଇଏ ଗଲା ବୁଦ୍ଧି ଲଗେଇବା ନାହିଁ କାରଣ ସିଏ ବିଶ୍ୱର କିଛି କାରଣ ପାଇଥିବ ତମେ ତମ ବୁଦ୍ଧି ଦ୍ୱାରା ମୁଁ ସେଥିପାଇଁ କହେ ମଣିଷ କିଛି ଦିନ ଆସିଲା ପରେ ହଠାତ୍ ପଥଚ୍ୟୁତ ହେଇଯାଏ ଏବଂ ତାପରେ ପତନ ହେଇଯାଏ କାରଣ ଭାଇ
ଯେ ଆମେ ଭଗବାନଙ୍କୁ ଠିକ ସେ ଜାଣିପାରୁନୁ ଏବଂ ଆମେ ଆମ ବୁଦ୍ଧିରେ ତାଙ୍କୁ ମାପି ଦଉ। ଖଲି କେତେ ବଡ ଭାଇ ପହଲୱାନ, ଟିଭିରେ ଭାଇ ଜଣେ ଦେଖିଥିଲା ଖଲି କି ଯେ ବହୁତ ବଡ ପହଲୱାନ, ବହୁତ ବଡ ବକ୍ସର ଉତ୍ତରାଞ୍ଚଳର। ତ ଏକ ବ୍ୟକ୍ତି ଦିନେ ଖଲି କି ଦେଖା କରିବା ପାଇଁ ଗଲା। ତ ଖଲି ମଧ୍ୟ ବିଚରା ଯାଉଥିଲେ ବାଥରୁମକୁ ବାରିଆଡ଼େ, ଉତ୍ତରାଞ୍ଚଳ ପ୍ରଦେଶ ଗଙ୍ଗା ଯୁଆଡ଼େ ବହିଛି। ତ ସିଏ ନୋଟାଏ ପାଣି ଧରି ଯାଉଥିଲେ। ତ ବ୍ୟକ୍ତି ଦେଖିଲା ଖଲି ନୋଟାଏ ପାଣି ଧରି ଯାଉଥିଲେ, କହିଲା ଇଏ ପହଲୱାନ, ଇଏ ବକ୍ସର। ଆରେ ଯଦି ଏତେ ବଡ ବକ୍ସର, ମୁଁ ବା ବାଲ୍ତି ବାଲ୍ତି ଉଠେଇ ଦଉଛି ପାଣି, ଇଏ ଏଡ଼େ ବଡ ବକ୍ସର, ଏତେ ବଡ ପହଲୱାନ ନୋଟାଏ ପାଣି ନେଇ ଯାଉଛି। ଲୋକ କହୁଛନ୍ତି ଖଲି ବହୁତ ବଡ ଯୋଦ୍ଧା, ବହୁତ ପହଲୱାନ, ବହୁତ ବଡ ବକ୍ସର। ଆରେ ନୋଟାଏ ଆମ ଗାଁରେ ବା ମା ମାନେ ପାଞ୍ଚ ପାଞ୍ଚ ମାନେ ମାଠିଆରେ ପାଣି ନେଇ ଯାଉଛନ୍ତି, ଇଏ ଖଲି ନଉଛି ଏଡ଼ିକି ନୋଟାରେ। କିନ୍ତୁ ଭାଇ ଖଲି କଣ ପାଇଁ ନଉଥିଲା, ତାର ବାଥରୁମ ଦରକାର ଥିଲା, ତ ଛୋଟିଆ ନୋଟାରେ ପାଣି ହେଇଯିବ, ସେ ନେଇକି ଯାଉଥିଲା। ଆମେ ଭାବିଲୁ କଣ ଖଲି ନୋଟାଏ ପାଣି ଉଠଉଛି, କହିବାର ତାପରେ ମାନ୍ୟବର ଆମେ ସେୟା। ବର୍ତ୍ତମାନ ଆମେ ଆମ ବୁଦ୍ଧି ଅନୁସାରେ ଭାବୁ ଯେ ଏଇଟା ଏମିତି ଭଗବାନ ଏମିତି କାହିଁକି କଲେ, ଭଗବାନ ସେମିତି କାହିଁକି କଲେ, ଭଗବାନ ଏଇଟା କଲେ ଓହୋ। ତାମାନେ ଆମର ବୁଦ୍ଧି ଅନୁସାରେ ଆମେ ଆମ ନିଜର ବୁଦ୍ଧି ଅନୁସାରେ ଆମେ ପରମାତ୍ମାଙ୍କୁ ଭଗବାନଙ୍କୁ ସମାନ କରିଦଉଛୁ, ଯେଉଁଥିପାଇଁ କି ଆମେ ଯିବା ବାଟରୁ ପଥଚ୍ୟୁକ୍ତ ହେଇଯାଉଛୁ। ଏବଂ କଣ ତାପରେ କରୁଛୁ, ଆଉ ଭଗବାନ ଭଗବାନ କଣ ଭଗବାନ ଯାହା ମୁସିଆ ନାଇଁ ଭାଇ। ଖଲି ଖଲି ଜାଗାରେ ସେ ନୋଟାଏ ପାଣି କାହିଁ ଧରିଲା, ତାର ରହସ୍ୟ ଅଲଗା। ପ୍ରଫେସର କମଲ ପଢ଼େଇଲେ ପ୍ରଫେସର ଅଲଗା, କିନ୍ତୁ ସେ ପିଲାଙ୍କୁ ପଢ଼େଇଲେ ତା ଅର୍ଥ ନୁହଁ ଯେ ସେ ସେଇ ଡିଗ୍ରୀର ସେଇ ଗ୍ରେଡ଼ର। ତେଣୁ ଯଦି ଆମେ ହରି ଶରଣକୁ ଆସୁ, ଯଦି ଆମେ ପ୍ରଭୁ ଶରଣକୁ ଆସୁ, ଯଦି ଆମେ ଭଗବତ ଶରଣକୁ ଆସୁ, ବାସ୍ ଗୋଟିଏ କଥା ଚିନ୍ତା କର, ଯଦି ପ୍ରଭୁ ମୁଁ ତୋର ତ ତୁ କ'ଣ କଲୁ ମୋର ବୁଝିବାର ନାହିଁ। ତୁ କାହିଁ ପିନ୍ଧିଲୁ, ତୁ କାହିଁ ସେ ଧନୁ ଧଇଲୁ, ତୁ କାହିଁ ତୀର ମାରିଲୁ, ତୁ ରାବଣକୁ କାହିଁ ବଧ କଲୁ, ତୁ କାହିଁ ସଂକୀର୍ତ୍ତନ କଲୁ, ତୁ କାହିଁ ନା। ସେପାଇଁ କୁହାଯାଏ ନା ଭଗବାନଙ୍କର ବାଣୀକି ମାନ, ଭଗବାନଙ୍କର ଆଦେଶକୁ ପାଳନ କର। ଭଗବାନ କ'ଣ କଲେ କରିବା ଦରକାର ନାହିଁ, କ'ଣ କହୁଛନ୍ତି ତା ପାଳନ କର। ଆଉ ସବୁଠୁ ବେଷ୍ଟ ହେଉଛି ସମର୍ପଣ ଭାବ, ପ୍ରଭୁ ଯୋ କୁଛୁ ଏ ତେରା, ଯୋ କୁଛୁ କରୁଛୁ ପ୍ରଭୁ ଆପଣ ହିଁ କରୁଛନ୍ତି, ଯାହା ହଉଛି ପ୍ରଭୁ ଆପଣଙ୍କ ଦୟା ହିଁ ହଉଛି, ଚାହେ ମୋ ପାଇଁ କଷ୍ଟ ହଉ ୟା ଦୁନିଆ ପାଇଁ କଷ୍ଟ ହଉ, ଏସବୁ ତୋର ଇଚ୍ଛାରେ ହିଁ ହଉଛି, ତୋର ବିନା ଇଚ୍ଛାରେ ହଉନି। ସେଥିପାଇଁ କେବଳ ମୁଁ ଶରଣରେ ଅଛି, ଗୋଟିଏ କଥାରେ ଅଛି, କିଛି ଜାଣିନି।
ଗରମ ଦେଉଛି 6000 ଲାଇଟ୍ ଆଣି ପକେଇଛୁ ତାହେଲେ ଝାଳ ବୁଝି ସହଜ ଝାଳ ଆମର ହୁଏ ତମର 6000 ଲାଇଟ୍ ହେଇଛ ନା ତମେ ତ ସେ ଯାହା ବି ହଉ ଆମେ ଆସିଛେ ହରିକଥା ଶୁଣିବା ପାଇଁ ହରିକଥା କହିବା ପାଇଁ ଆଉ ତପସ୍ୟା ଭାଇ ତପସ୍ୟା ମୁଁ କହିବି ମୁଁ ଏସି ରୁମ୍ରେ ରହି ତପସ୍ୟା କରିବି ଭଗବାନ ଆସି ଦର୍ଶନ ନାଇଁ ଯିଏ ବି ତପ କରିଛି ଜପ କରିଛି ବ୍ରତ କରିଛି କଷ୍ଟରେ କରୁଛି ଏବେ ସତ୍ସଙ୍ଗ ଆମେ ଆରମ୍ଭ କରୁଛୁ ବର୍ଷା ଆସିଗଲା ତେଣୁ ଯିଏ ବି ଦୁନିଆରେ ତପ କରିଛି ୟା ଜପ କରିଛି ୟା ବଢିଛି ସେ ବହୁତ କଷ୍ଟ ସହିଛି ଭାଇ ତେଣୁ ଆମେ ଏଠି ବସୁ ହରିକଥା ସତ୍ସଙ୍ଗ ଶୁଣୁଛୁ ହରିକଥା କହୁଛୁ ସତ୍ସଙ୍ଗ ପାଇଁ ଆସୁଛୁ କିଛି ଜ୍ଞାନ ପାଇଁ ଆସୁଛୁ କିଛି ଇଏ ବି ତ ଏକ ତପ ନା ଭାଇ ଆଉ ତପିଲେ ହିଁ କିଛି ହବ ତପିଲେ ହିଁ ହବ ଅନ୍ନ ରାନ୍ଧ ଡାଲି ରାନ୍ଧ ଯୋଉ ବି ରାନ୍ଧ ଗରମ କରି ତପିବାକୁ ପଡ଼ିବ ୟା ଜଣେ ଆଜିକାଲି ଆଜ୍ଞା ତରତରରେ ମୁଁ ଆସିଲି କେମିତି ନା ଭାତ ଡାଲି ଆଳୁ ଭତା ଖାଇଦେଇ ପଳାଇଲି ବଢିଆ କେମିତି ନା ତରତରରେ ଆସିଲି ତ ସେ ତରତର ମାନେ ଜୋର ଜୋର ତପେଇଲା ଶୀଘ୍ର ଶୀଘ୍ର ରୋଷେଇ ସାରିଲା ଭାତ ଡାଲି ଆଳୁ ଭତା ଜିନ୍ଦାବାଦ ତ କହିବାର ଅର୍ଥ ଆମେ ଏଇଠି ବସୁ ଗରମ ହଉଛି 6000 ଲାଇଟ୍ ଉପରେ ପଡ଼ିଛି ହଁ ତେଣୁ ଭାଇ କହନ୍ତିନି କଥାରେ ଯେ ମୁଁ ପରିଶ୍ରମ କରିଛି ଝାଳ ବୋହିକି ଶୁଣିଛ ନା ଆମେ ଝାଳ ବୋହିକି ରୋଜଗାର କରିଛୁ ଲୋକ କହନ୍ତି ନା ତେଣୁ ତମେ ମଧ୍ୟ ଦିନେ କହିବ ଆମେ ଝାଳ ବୋହି ଜ୍ଞାନ ଅର୍ଜନ କରୁଛୁ ଇଏ ବି ନା ମୁଁ ଝାଳ ବୋହିକି ସତ୍ସଙ୍ଗ କରୁଛି ତାକି ମୋର ଝାଳ ବୁହା ପରିଶ୍ରମ ସାର୍ଥକ ହବ ତମେ ଯଦି ଠିକ ମଣିଷ ହେଇପାରିବ କାହିଁକି ନା ଭାଇ ଭଗବାନ ତିନି ଆୟନ ଦେଇଥାନ୍ତି ମଣିଷ ତିନି ଆୟନ ଏକ ମା କିଛି ଲୋକଙ୍କୁ ମା ମିଳି ମଧ୍ୟ ପ୍ରାପ୍ତ ହୁଏ ନା ମା ମରିଯାଏ କିନ୍ତୁ ଭଗବାନ ତିନି ଆୟନ ଦେଇଥାନ୍ତି ଏକ ହେଲା ମା ସମସ୍ତଙ୍କୁ ଦେଇଥାନ୍ତି ଦୁଇ ହେଲା ମହାତ୍ମା ଇଏ ଭାଇ ସମସ୍ତଙ୍କ ଭାଗ୍ୟରେ ପ୍ରାପ୍ତ ହୁଏ ନା କାରଣ ବ୍ରହ୍ମନିଷ୍ଠ ମହାତ୍ମା ମହାପୁରୁଷ କିସ୍ମତରେ ଥିଲେ ମିଳେ ଏବଂ ତିନିରେ ଆଉ ଗୋଟେ ମୋ ରହିଲା ଏକ ମା ଦୁଇ ମହାତ୍ମା ତିନି ହେଲା ପରମାତ୍ମା ପିଲାବେଳେ ମାର ହାତ ଧରି ଆମେ ଚାଲୁ ମାର କାନି ଧରି ଆମେ ଚାଲୁ ଡିପେଣ୍ଡ କରୁ ମା ଉପରେ ବିନା ମାଙ୍କୁ ଛାଡ଼ି କିଛି କରିହବନି କରିହଉ ନଥିଲା କିନ୍ତୁ ଯୋଉ ସବୁ ସମୟରେ ତମର ବାଳୁତ ଅବସ୍ଥା ପଳେଇଲା ତାପରେ ଆସିଗଲା ଯୁବା ଅବସ୍ଥା ସେ ସମୟରେ ତମ ହାତକୁ ଜଣେ ଧରି ଚଲାଏ ସେ ହେଉଛି ମହାତ୍ମା କାରଣ ଏମିତି କିଛି କଥା ଅଛି ମା କହିପାରିବନି ତମ ଏମିତି କିଛି ଶିକ୍ଷା ଅଛି ମା ଦେଇପାରିବନି ତମ ଏମିତି କିଛି ରାସ୍ତା ଅଛି ମା ପହଞ୍ଚେଇ ପାରିବନି ତମକୁ ମା ବାସ ତତେ ଆଣିଲା ବଡ଼ କଲା ବାସ ତାପରେ ଛାଡ଼ିଦେଲା ଧରେଇଦେଲା ଜଣଙ୍କ ହାତ ବା ତମକୁ ଧରିନେଲା ମହାତ୍ମା କିଏ ତମକୁ ଚଳିଲେ ଏଇଟା ଠିକ ସେଇଟା ଭୁଲ ଏମିତି କରନା ସେ ବାଟରେ ଯା ସେଇଟା ଠିକ ଏଇଟା ଭୁଲ ଆଉ ପ୍ରତ୍ୟେକ ପାଦେ ପାଦରେ ତମକୁ ସାଥ ଦେଲେ ଯେତେବେଳେ ତମକୁ ବାର୍ଦ୍ଧକ୍ୟ ଆସିଗଲା ତମେ ତ ଚାଲିପାରିବନି ନା ମହାତ୍ମା ମୋତେ ଧରି ତମକୁ ଟାଣିପାରିବି ତମେ ହାଲିଆ ହେଇଯିବ ଏହା ପ୍ରତ୍ୟେକ ଜୀବନରେ ହଉଛି ଆଉ ପ୍ରତ୍ୟେକ ଜୀବନରେ ଭାଇ ହବ ଧ୍ୟାନ ଦେନା ତ ଯେତେବେଳେ ବାର୍ଦ୍ଧକ୍ୟ ଆସିଗଲା ନା ମହାତ୍ମା ତମକୁ ଟାଣିପାରିବେ ନା ତମକୁ ଆଇଡିଆ ଦେବେ ତୁ ଏଇ ଏଇ ଜପ କର ଏଇ ପୂଜା କର ସ୍ମରଣ ଶକ୍ତି ରହିବନି ତୁ ଏମିତି ବସିପାରିବୁନୁ ତୁ ଏମିତି ଭଜନ କରିପାରିବୁନୁ ତ ସେତିକିବେଳେ ମହାତ୍ମା ତମ ହାତକୁ ଆଉ ଜଣଙ୍କୁ ଟେକିଦେବେ ସେ ହେଉଛି ପରମାତ୍ମା ହାତ ତେଣୁ ଯୁବା ଅବସ୍ଥା ପିଲା ପର୍ଯ୍ୟନ୍ତ ପିଲାବେଳେ ମାର ହାତ ଧରି ଚାଲିଲ ଯବାନୀରେ ଯୋଉମାନେ ତମମାନ ଯେ ଭାଗ୍ୟବାନ ଯିଏକି ମହାତ୍ମାଙ୍କର ହାତ ଧରି ନେଇଛି ଯିଏ ଯୋଉ ସମ୍ପ୍ରଦାୟରେ ହଉ ଯିଏ ଯୋଉ ମହାତ୍ମାଙ୍କ ପାଖକୁ ଯାଉ ଆଇ ଡୋଣ୍ଟ ମାଇଣ୍ଡ ଏ ଦେହ ରଥ ରଥେ ବସିଛ ରେ ଉଡେ ଉଡେ ବଜରଙ୍ଗ ବଳି ଦେବେ ଉଡେ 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 ବଜରଙ୍ଗ ବଳି ଦେବେ ଉଡେ ରେ ଉଡେ ଉଡେ ରେ ଉଡେ ଉଡେ ରେ ଉଡେ ପ୍ରଭୁ ମନେ ପକେଇ ଦିଅ ବାନା ନିନ୍ଦା ନ ହଉ
କଣ ଉଡେ ଉଡେ ଯେବେ ବଜରଙ୍ଗ ବୋଲି ବଜରଙ୍ଗ ବୋଲି ବଜରଙ୍ଗ ବୋଲି ଗୀତ ଆପଣଙ୍କର ଗୀତ କଣ ପରଲାଇନ୍ଟା ମନେ ପଡ଼ୁନି ଆପଣମାନେ ୱାର୍ଡସ୍ ଧରିପାରୁଛନ୍ତି ଆପଣ ଗୋଲକ ଧନ୍ଦା ପାରି ହେଉଛନ୍ତି ଆଉ ସମୟ ନବାନି ଆଉ ସମୟ ନବାନି ଗଲା କଳା ଶ୍ରୀମୁଖ ହଉନି ତ ଆଉ ଆମେ ସମୟ ନବାନି ପାରିବେ ହାତ ଟେକି ଦେଲୁ ପାରିବୁନି ଭଜନ କେବେ ଆପଣ ବାପାଙ୍କୁ ମିସ୍ କରନ୍ତି ବାବାଙ୍କୁ ମିସ୍ କରେ କାରଣ ବାବା ଆମର ଭଲ ବରା ଆଉ ମିଠା ତିଆରି କରନ୍ତି ତାଙ୍କର ଏରିଆରେ ଫେମସ ଆମର ସେଇ ଜିନିଷଟା ଆମେ ଆଉ ଏବେ ପାଉନି କହୁଛୁ।